ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ନିଶ୍ଚୟ ଦେଖିବେ, ପୁରା ଲାଷ୍ଟ ଯାକେ ଦେଖିବେ। ଦେଖନ୍ତୁ, ଏଠି ମୁଁ କେମିତି ସବୁ ରଖିଛି। ଆପଣମାନେ ଭାବୁଥିବେ, ଇଏ କ'ଣ ଏମିତି ସବୁ ରଖିଛି, ପୁରା ମାର୍କେଟ ଏଠି ରଖିଛି ନା କ'ଣ, ଶାଗ ମାର୍କେଟ? ନାଇଁ ନାଇଁ, ମୁଁ କହୁଛି, ସ୍ୱାମୀ 2 ଦିନ ହେଲା ଯାଇଥିଲେ, ଗାଁକୁ ଯାଇଥିଲେ। ଆମର ଧାନ ଫାନ ହେଇଥିଲା ନା, ସେଗୁଡ଼ା ଦେଖିବାକୁ ଯାଇଥିଲେ। ତାପରେ ସେ ଆଜି ସକାଳେ ଆସିକି ପହଞ୍ଚିଲେ। ଆପଣମାନେ ଜାଣିଛନ୍ତି ତ, ମୁଁ ରବିବାର ଦିନ ଭିଡ଼ିଓ ପକାଏ, ରବିବାର ଦିନ ଭିଡ଼ିଓ କରେ ନିଶ୍ଚୟ। ଆଉ ତିନି ଜଣ ଥାଉ ବୋଲି ସେଥିପାଇଁ ଆଉ ସ୍ୱାମୀ ଯାଇଥିଲେ ବୋଲି କରିପାରିଲିନି। ସେଥିପାଇଁ ଆଜି ଭିଡ଼ିଓଟି କରିଛି। ଆଜି ସକାଳୁ ସକାଳୁ ସେ ଆସିକି ପହଞ୍ଚିଲେ ଆଉ ଗାଁରୁ ଏଇଗୁଡ଼ା ସବୁ ନେଇକି ଆସିଛନ୍ତି। କ'ଣ ଆଣିକି ଆସିଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ଗାଁରୁ ଖାଲି ଶାଗ, ଶାଗ, ଶାଗ ଆଇଛି, ଖାଲି ଶାଗ ସବୁତକ। ଦେଖନ୍ତୁ, ବିଭିନ୍ନ ପ୍ରକାର। ଏଇଟା ହେଉଛି, ଜାଣିଥିବେ ତ, ପାଳଙ୍ଗ ଶାଗ। ପୁରା ଅଗ ଛିଡ଼େଇକି ଖାଲି ଦେଇ ଦେଇଛନ୍ତି, ଗଦା ହେଇଛି ପୁରା। ତାପରେ ଏଇଟା ଦେଖନ୍ତୁ, କୋଶଳା ଶାଗ। ସବୁ ଓଦା ହେଇଥିଲା, ମୁଁ ସେଇଥିପାଇଁ ଏଠି ରଖିଦେଇଥିଲି। ମୁଁ କହିଲି, ଟିକେ ଯେଉଁ ପବନ ବାଜିଗଲେ ତାପରେ ଫ୍ରିଜରେ ରଖିବି। ଏଠି ଦେଖନ୍ତୁ, ଧନିଆ ପତ୍ର। ଏଇଟା ଦେଖନ୍ତୁ, ପୋଇ। ପୋଇଟା ବୁଢ଼ା ହେଇ ଆସିଲାଣି। ତାପରେ ଏଠି ଦେଖନ୍ତୁ, ଗୋଟେ ଧନିଆ ପତ୍ର ଆଣିଛନ୍ତି, ଯେଉଁ ବଡ଼ ଧନିଆ ପତ୍ର। ତାକୁ କହିଛନ୍ତି ଲଗେଇବେ ଗଛରେ, ଗଛ ଲଗେଇବେ, ଦେଖିବା ହେଉଛି କି ନାହିଁ। ଆଉ ତାପରେ ମୂଳା ଦେଖନ୍ତୁ, ଦେଶୀ ମୂଳା ପୁରା। ଏଠି ବି ସେଇ ମୂଳା। ତାପରେ ବନ୍ଧାକୋବି। ବନ୍ଧାକୋବି ଦେଖନ୍ତୁ, ମୁଁ ତାକୁ ବାନ୍ଧିକି ରଖିଦେଇଛି। ମୁଁ ଖୋଲିବାକୁ ଆଉ ମନେ ନଥିଲା। ଟିକେ ପବନ ବାଜିଗଲେ ଭଲ ହେବ। ଆଉ ଏଇଟା ଦେଖନ୍ତୁ, ପିତା ଶାଗ। କମ୍ ଅଛି ପିତା ଶାଗ। ଏତିକି ସବୁ ଜିନିଷ ଆସିଛି। ଆଉ ଗାଁ ମାନେ ତ ଜାଣିଥିବେ, ଶାଗ ନିଶ୍ଚୟ। ସେଥିପାଇଁ ଶାଗ ସବୁ ଆସିଛି। ଆଉ ନଡ଼ିଆ ଗଛ ଆମର ଅଛି, କିନ୍ତୁ ନଡ଼ିଆ ପରା ହେଇନି ବୋଧେ, ସେଥିପାଇଁ ଆଣିନାହାନ୍ତି। ଆଉ ତାପରେ ଧାନ ସବୁ ହେଇଥିଲା ଗଛରେ ସବୁ। କାଲି ଦିଆ ହେଇନଥିଲା ପାଣି, କେମିତି ଶୁଖି ଯାଇଛି ଦେଖୁଛ, ବୁଝିଲ? କାଲି ଦେଇନଥିଲି, ପହରଦିନ ଦେଇଥିଲି, କାଲି ଦେଇନଥିଲି। ଆଉ ସବୁ ଶୁଖି ଯାଇଛି। 4ଟା ବେଳକୁ ଦେବି ଆଉ ଥରେ। ଆଉ ହେଲେ ଖରାଟା ହେଉଛି, ଶୁଖି ଯାଇଛି। ଆଉ କେଜାଣି ସେଇଟା କ'ଣ ଅଙ୍ଗୁର। ସିଏ ଗୋଟେ ଡିଫରେଣ୍ଟ, ଇଏ ଗୋଟେ ଡିଫରେଣ୍ଟ ଅଙ୍ଗୁର। ସେଇ ଅଙ୍ଗୁର ପୋତା ହେଇଥିଲା ନା? ଅଙ୍ଗୁର ପୋତା ହେଇଥିଲା, ପୋତା ହେଇଥିଲା। ସେ ମୋଟା ଅଙ୍ଗୁର ଯୋଉ, ଏଇଟା ନା ଛୋଟ ଅଙ୍ଗୁର। ହଁ, ଏଇଟା ଲଙ୍କା ନେବି। ବିଲାତି କାଲି ତୋଳିକି ନେଇଥିଲି। ଲଙ୍କା ନେବି। ଏଇ ତମେ ଯୋଉ ଗଛ ଆଣିଥିଲ, ଏଇଠି ରଖିଦେଇଛି ଦେଖ, ଲଙ୍କା ଗଛ ପାଖରେ। ପୋତିବ ବା, କ'ଣ କହୁଥିଲ? ଏଇ ଶୁଖିଯିବ କି? ପାଣି ଛିଞ୍ଚି ନା ଖୋଲା ଥୋଇଦେବି? ପାଣି ଦେହରେ ରଖିଥାନ୍ତ ନା ପକେଇକି ଆଉ। ପାଣି ଦେହରେ ପକେଇଥାନ୍ତି, ପକେଇଦେବି। ହୁଁ ହୁଁ ଏଇଥିରେ? ହଁ, କୁଣ୍ଡରେ, କୁଣ୍ଡରେ ପକେଇ। ହଁ, ଓଲଟେଇକି ପକା, ହଁ। ମାଟି ଅଛି। ମୁଁ କହିଲି ପଚିଯିବ ବୋଲି ମୁଁ ଇଏ କରିନଥିଲି। ମୋଡ଼ ଅଛି ବା, ପାଣି ଦେହରେ ପକେଇବୁ। ପଚିଯିବନି? ଉପରୁଆ ରହିବ ନା। ହଁ, ସେଇଆ। ଏମିତି। କେମିତି ରହିବ ଇଏ ବେଶୀ ପାଣି? ମୁଁ ସେଇଥିପାଇଁ ସେଥିରେ ଥୋଇଦେଲି। ବଢ଼ିଆ ଲଙ୍କା ଦିଟା ନେବ। ଆମ ଗଛରୁ ଯୋଉ ବିଲାତି ନୁହଁ, ମୁଁ ସେ ତୋଳିକି ନେଇଥିଲି କାଲି, ହେଲା, ସେଇଆକୁ ଚକୁଡ଼ି ଲଙ୍କା ଗଛରେ ଭରା ଦେଇ ଦେଉଛୁ। ଭଜା କରି ଭାଜିଛି, ଚକୁଡ଼ି ଖାଇବା। ସେ ଛିଣ୍ଡଉଛି। ଆଜି ସବୁ ଗାଁ ଜିନିଷ ହେଇଛି ଦେଖ। ଏ ପାଳଙ୍ଗ ଯୋଉ ଆଣିନଥିଲ, ପୁଳାଏ ଖଣ୍ଡ ସବୁ ଭାଜିଥିଲି। ମୁଁ କହିଲି ଖାଇବା ଭଲ କି। ଏଇଟା ମୂଳା ଶାଗ। ମୂଳା ଯୋଉ ଆଣିଥିଲ, ମୂଳାକୁ ମୁଁ ସୋରିଷ ମସଲା ଦେଇକି ଭାଜିଛି। ଆଉ ବିଲାତି ଦେଖ, କାଲି ତୋଳିକି ଆଣିଥିଲି ଏଇ ଗଛର। ଆମ ଛାତରେ ପାଚିଥିଲା କେଟା, ତାକୁ ଆଣିଥିଲି, ତାକୁ ରଖିଥିଲି। ମୁଁ କହିଲି, ଆଜି ଯାଉଛି ତାକୁ ସାଧା ଦିନ ନା ଇଏ କରିବା। କାଲି ତ ଆଉ ଭିଡ଼ିଓ କରିହେଲାନି, ତମେ ନଥିଲ। ଆଜି ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ୟାକୁ ଚକଡ଼ିକି ଭଲ କି, ଇଏ ଦେଖ କେମିତି ହେଇଯାଉଛି ପୁରା ନା, ବଢ଼ିଆ ପାଣି ବାହାରୁଛି ବା ୟା ଦେହରୁ। ବଢ଼ିଆ ଲାଗୁଛି। ଦେଶୀ ବିଲାତିଟା ବଢ଼ିଆ ଲାଗୁଛି। ଆଉ ଟିକେ ଦଳି ଦେଲେ ଆଉ ଟିକେ ବଢ଼ିଆ ଲାଗିବ। ଆଉ ଟିକେ ଖଟା ଲାଗିବ। ଖଟା ନାଇଁ କି ବିଲାତିଟା? ହୁଁ, ଖଟା ଅଛି। ଏହା ଟିକେ ମୁଁ ଲେମ୍ବୁ ଦଉଛି ଆଉ ବଢ଼ିଆ ଖଟା ଲାଗିବ ବୋଲି ଆଉ। ଏତେ ହାତ କରୁଛୁ। ହାତ କ'ଣ ହବ? ଏମିତି ହେଇକି ଟିକେ ତୋରାଣି କରିବ, ଝୋଳ ହବ। ଦେଖ କେମିତି ଖିଆ ହବ। ମସ୍ତ। ତମେ ଖାଅ, କହିବ। ତେନ୍ତୁଳି ଖଟା। ତମେ ଖାଇ କୁହ କେମିତି ଲାଗୁଛି ଶାଗ। ବଢ଼ିଆ ଲାଗୁଛି। ଶାଗ। ସବୁ ବଢ଼ିଆ ଅଛି। ପୁରା ଦେଶୀ ଖାଇବା ଆଉ। ମୋର ପଖାଳ ଆଉ ଟିକେ ଦେଶୀ ଆଉ। ହଁ। ନା, ତମର ଗରମ ଡାଲି, ମୋର ପଖାଳ। ଏଇ ରହିଯାଇଥିଲା କାଲି ଯେଉଁ ତମେ ତ ଟିକେ ବଢ଼ି ଯାଇଥିଲା। କ'ଣ ଡାଲି? ଏଇ ଭାତ ରଖିଦେଇଥିଲି, ମୁଁ କହିଲି ସେଇଆ ଖାଇଦେବି ଆଉ ଖାଇବା। ମୂଳା ପସନ୍ଦ ନା? ଖାଇଲେଣି? ସବୁ ମସ୍ତ ହେଇଛି। ଦେଶୀ ମୂଳା ଭଲ ନା? ଏଗୁଡ଼ା କେମିତି ଗୋଟେ ସିଆଡ଼େ କାକର ବେଶୀ ପଡୁଛି, କୁହୁଡ଼ି ଆଡ଼େ ନାହିଁ କୁହୁଡ଼ି। ଗାଁରେ। ପ୍ରଶାନ୍ତ ଘର ପର୍ଯ୍ୟନ୍ତ ତାଙ୍କ ଦୁଆର ମୁହଁ ବାଟ ଆଇଲେ କୁହୁଡ଼ି ଦେଖାଯାଉନି ରାସ୍ତା। ସେପଟ ରାସ୍ତା ଖରାପ ବୋଲି ଝୁଣ୍ଡେଇ ଘର ରାସ୍ତା, ସେ ଯୋଉଠୁ ଗଡ଼ିକି ଯାଆନ୍ତି ତାଙ୍କ ଘରକୁ, ପ୍ରଶାନ୍ତ ଘର ସେଇ ବନ୍ଧରେ, କେନାଲ ବନ୍ଧ ବନ୍ଧେ ଯୋଉ ପଟେ ଆମେ ଆଇଥିଲ। ଗାଁରେ ବେଶୀ ଥଣ୍ଡା ହେଇଥିବ ନା? ହୁଁ ହୁଁ ପ୍ରବଳ ଥଣ୍ଡା। ଏଠି ଆମର କମ୍ ହେଉଛି। କୁହୁଡ଼ି ପୁରା ପଡୁଛି, ମାନେ ବର୍ଷା ଭଳିଆ, କୁହୁଡ଼ିଟା ବର୍ଷା ଭଳିଆ ପଡୁଛି। ମୋତେ ଏଠିକାର ମୂଳା ଭଲ ଲାଗେନି, ଗାଁ ମୂଳାଟା ବଢ଼ିଆ ଲାଗୁଛି। କୁହୁଡ଼ି ପ୍ରବଳ ହେଉଛି ନା? ହଁ। ଧାନ ସୁଟିଂ କରୁଛ? ହୁଁ। ଧାନ। କ'ଣ? ସୁଟିଂ କରୁଛ? ସବୁ କରିଛି, ଉଡ଼ା ହେଉଛି, ସବୁ କରିଛି। ଆମର ଧାନ ସୁଟିଂ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସୁଟିଂ କରିଥିଲେ। ଦେଖନ୍ତୁ ଆମର ଗାଁରେ କେମିତି ଧାନ କଟା ହେଉଛି। ଏବେ ଧାନ କଟା ମେସିନରେ କଟା ହେଉଛି ଆଉ ହାତରେ କମ୍ କାଟୁଛନ୍ତି। ଏଇଠି ଦେଖନ୍ତୁ ସବୁ ଧାନ ଆସିକି କେମିତି ଗଦା ହେଇଛି, ପାଲ ପଡ଼ିଛି, ତାପରେ ସବୁ ଗଦା ହେଇଛି ଆଉ ସେଗୁଡ଼ା ବସ୍ତାରେ ସବୁ ପୁରା ହେଉଛି। ବସ୍ତାରେ ପୁରା ହେଇକି ସବୁ ପ୍ୟାକିଂ ହେଉଛି। ଦେଖନ୍ତୁ କେମିତିଆ ଧାନ ହେଇଛି। ମେସିନରେ କାଟିଦେଲେ ସୁବିଧା କ'ଣ, ଖାଲି ଧାନ ବାହାରି ପଡ଼ିବ, ଆଉ କିଛି ଏତେ କାମ ନାହିଁ। ତାକୁ ସିଧା ଆଣିବେ, ପାଲରେ ଉଜାଡ଼ିବେ, ତାପରେ ସେଠୁ ପ୍ୟାକିଂ କରିବେ। ଏଠି ଦେଖନ୍ତୁ ପ୍ୟାକିଂ ସରିଲାଣି, ତାପରେ ତାକୁ ବନ୍ଧା ହେଉଛି ସବୁ। ଚା ନିଅ, ଚା, ଚା ନିଅ, ଗରମ ଗରମ ଚା। ଏବେ ଆମର ଟି ଟାଇମ୍ ହେଇଗଲାଣି। ମୋର ଦେଖନ୍ତୁ ବିସ୍କୁଟ ଆଉ ରୋଷ୍ଟେଡ଼ ଚୁଡ଼ା ଆଉ ଚା ଦେଖନ୍ତୁ। ଆଉ ତାଙ୍କର ଖାଲି ରୋଷ୍ଟେଡ଼ ଚୁଡ଼ା, ସେ ବିସ୍କୁଟ ଖାଇବେନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।